एक्सेलरेटर परे ले बे पटे इते डर लगुनी आ से छोटो रास्ता रे परे ले छोटो रास्ता टे बसे छोटो रास्ता रे लोक साइड बेड हे जे जागा रहो छे ट्रैफिक भीतर फसी गेले मार्केट भीतर फसी गेले धीरे धीरे ଚାଲିଲା ବେଳେ ଅନ୍ୟ ମନସ୍କ ହେଲେ ମାଇଣ୍ଡ ଏପଟ ସେପଟ ହେଇଯାଉଛି ମାନେ ତଳକୁ ଡିସପ୍ଲେକୁ ଦେଖିଲେ ଡ୍ୟାସ୍ କ୍ୟାମ୍ ଗୋଟେ ଅଛି ହେଲା ସିଏ ଏଇଭଳିଆ 24/7 ଏଇଭଳିଆ ଗାଡ଼ି ଚାଲୁଥିବ ତାର ରେକର୍ଡ କରୁଥିବ ହେଲା ତାପରେ ରେକର୍ଡ ସହିତ ତାର GPS ବି ବାଲା ବି ଅଛି ସେ GPS ଲୋକେସନ୍ ବି ସେ ଭିଡ଼ିଓ ତଳେ ଲେଖିଦେବ ତାପରେ ଗାଡ଼ିରେ ସ୍ପିଡ଼ ୱିଡ଼ ବି ଭିଡ଼ିଓ ତଳେ ଲେଖିଦେବ ହେଲା ଆଉ ଗୋଟେ ଭିଡ଼ିଓ କରିଦେବ ତା ସାଙ୍ଗରେ ମ୍ୟାପ୍ରେ ବି ଲୋକେସନ୍ ବତେଇଦେବ ଆପଣ କେଉଁଠି କେଉଁଠି ଗଲେ ହେଲା କେତେ ସ୍ପିଡ଼ରେ ଗଲେ କ'ଣ ଗଲେ ୱିଥ୍ ଭିଡ଼ିଓ ପ୍ରୁଫ୍ ତେଣୁ
ସେଇଟା ଗୋଟେ ମୁଁ ଲଗେଇ ଯାଉଛି 17-18 ହଜାର ପଡ଼ିବ। ସାଇଟ୍ରେ ଯାଉଥିବ ସାର୍ କେତେବେଳେ ଚାପିଦେବି ସାଇଜ୍ ଦେଉଛି ସାଇଟ୍ ଇଏ ଥର ଦେଉଛି ସେ ସର ଦେଉଛି ନା ଲାଇଟ୍ରେ ଡବ ଡବ ମାର ଇଏ ଓଲ୍ଟା ଡିରେକ୍ସନ୍ କେମିତି ଯାଉଛି ଏତେ ସେପଟେ ଯିବାର କେଉଁଟା ଯାଉଛି ସେଇ ଉଦିତ ଛକରେ ରାଇଟ୍ରେ ବସିବ ଆଉ ପଚାଶ ସ୍ପିଡ଼ରେ ତ ପାଞ୍ଚ ପଳେଇବ କାହିଁକିନା 40ରେ 4 50ରେ 5 କରିକି 5 ଚଳାଇଦେବେ କିନ୍ତୁ ଆପଣ ଯଦି ବେଶୀ ସ୍ପିଡ଼ରେ ମାନେ କମ୍ ସ୍ପିଡ଼ରେ ବେଶୀ ଗିୟର୍ ଦେଇଦେବେ ବାଇକ୍ରେ ମୁଁ ସେଇଟା ଫିଲ୍ କରିଛି ଗାଡ଼ିର ସେଟା ପିକ୍ଅପ୍ କମିଯାଏ ବାଇକ୍ ଗାଡ଼ି ସ୍ମୁଥ୍ ଚାଲିବ କିନ୍ତୁ ପିକ୍ଅପ୍ କମିଯିବ ବାଇକ୍ରେ ତାପରେ ପିକ୍ଅପ୍ ଆଣିବାକୁ ହେଲେ ପୁଣି